ତାହେଲେ 15 15 6 ଆଉ 10 ର ଲସ୍ ଆଗ କେତେ, ଏଇଟା ତୁମକୁ ନିଜେ ବାହାର କରିବାକୁ ପଡ଼ିବ। ଆର ଲସ୍ ଆଉ କେତେ ହେବ, କେମିତି ସମାଧାନ କରିବା? ଆମେ ପ୍ରଥମେ ବାହାର କରିବା କ'ଣ, ଆମେ ପନ୍ଦର ପନ୍ଦରର ଗୁଣିତକରେ ବାହାର କରିବା, ଗୁଣିତକ। ତାପରେ ବାହାର କରିବା କେତେ, ଛଅର ଗୁଣିତକ, ଏବଂ ତାପରେ ଆସିଲା ଦଶର ଗୁଣିତକ। ବୁଝିପାରିଲ ଗୁଣିତ କେମିତି ବାହାର କରିବା? ଆମେ ଜାଣିଛେ ପନ୍ଦର, ତାପରେ ତିରିଶ, ପନ୍ଦର ତିରିଶ ପଇଁଚାଳିଶ, ପଞ୍ଚକୁ ଷାଠିଏ, ତାପରେ ପଞ୍ଚସ୍ତରୀ, ତାପରେ ନବେ, ତାପରେ 105। ତ କ'ଣ ହେବ, ଏଇଭଳି ଚାଲିବ। ସେଭଳି ଛଅର କେତେ ହେଇଯିବ, ଛଅର ଗୁଣିତ କେତେ ହେଇଗଲା, ଛଅ ଛଅ ଦୁଗୁଣେ ବାର, ଛଅ ତିରିକି 18, ଛଅ ଛଅକୁ 24, ଛଅ ପଞ୍ଚା 30, ଛଅ ଛଅକ 36। ସେଭଳି ଆସିବ କେତେ, 42 48 54 60। ସେଭଳି ଭାବରେ କ'ଣ ହେବ ନା, ତୁମର ଗୁଣିତ ଗୁଡ଼ା ହେଉଛି ଏମିତି ତୁମେ ବାହାର କରିକି ଚାଲିବ। ସେଭଳିଆ ଦଶରେ କେତେ ହେଇଯିବ, ଦଶ 20 30 40 50 60 70 80 90 100। ହେଲା, ତାହେଲେ ସେ ପଚାରିଛି 15 6 ଏବଂ 10 ର ସାଧାରଣ ଗୁଣିତକ କେତେ। ତା'ମାନେ କ'ଣ କହୁଛି, ଏ ଯେଉଁ ତିନୋଟି ମଧ୍ୟରେ ସବୁଠୁ କମନ୍ ଜିନିଷଟା କିଏ, ସମସ୍ତ ସାଧାରଣ କିଏ? ଦେଖ, ଗୋଟେ ପ୍ରଥମେ ଆସୁଛି କିଏ, ପ୍ରଥମେ ଆସିଲା 30, 30 ଆସିଲା କେତେ, 30। ଏଠି ମଧ୍ୟ 30 ଅଛି, ତାହେଲେ ଏଠି ମଧ୍ୟ 30 ଅଛି। ସେଇଭଳି ଭାବରେ 60 ମଧ୍ୟ ଏଠି ଅଛି, 60 ଏଠି ମଧ୍ୟ ଅଛି, 60 ମଧ୍ୟ ଏଠି ଅଛି। ତାହେଲେ କମନ୍ କିଏ ଆସିଲା, କମନ୍ ଆସୁଛନ୍ତି କିଏ, 30 ଆଉ 60। ତାହେଲେ ଆମେ ସେପଟରୁ ଛୋଟଟା ନେବା, ଛୋଟ ମାନେ କେତେ, 30 30 30। ତାହେଲେ ଆମେ ଜାଣିଗଲେ ତାହେଲେ ଲସ୍ ଆଗୁ କାହାର, ଲସ୍ ଆଗୁ ଅଫ୍ କେତେ, 15 6 ଏବଂ 10 ହେଉଛି କେତେ ନା 30। ତ ଏଇଟା ତୁମର ଫ୍ୟାକ୍ଟରାଇଜ୍ ବା ତୁମ ଗୁଣିତକ ବାହାର କରିକି ତୁମେ କରୁଥିଲ, କିନ୍ତୁ ଆଉ ସରଳ ଉପାୟରେ ବା ଜଲ୍ଦି ସମାଧାନ କରିବା ପାଇଁ ଆମେ ଏଇଟା କେମିତି କରିବା। ପ୍ରଥମେ ଦେଖ, 15କୁ ଆମେ ଫ୍ୟାକ୍ଟରାଇଜ୍ କରିବା। 15 ଫ୍ୟାକ୍ଟରାଇଜ୍ କଲେ କେତେ ହେଉଛି, 3 5। ସେଭଳି 6କୁ ଫ୍ୟାକ୍ଟରାଇଜ୍ କଲେ 2 3। 10କୁ କଲେ ଏଥିରୁ କେତେ ଆସୁଛି, 2 ଏବଂ 5। ଯେତେବେଳେ ଆମକୁ ଏଲ୍ସିଏମ୍ ପଚାରିବ ବା ଲସ୍ ଆଗକୁ ପଚାରିବ ଆମକୁ, ଆମେ କେମିତି ବାହାର କରିବା। ପ୍ରଥମେ ଦେଖ, 15 ଆଉ 6 ମଧ୍ୟରେ ସବୁଠୁ ଦେଖ କମନ୍ କିଏ ଅଛି, 3 ଗୋଟେ ଅଛି, 3। ପ୍ରଥମେ 3 ଆସିଲା, 3 ଗଲା ପରେ ଆଉ କିଏ ରହିଲା, ଆଉ ରହିଲା, ହଁ ପ୍ରଥମେ ଦେଖିଦେଲ 3 3 ଏଠି କମନ୍ ଅଛି, 3 ଆସିଗଲା। ତାପରେ ଏଠି କେତେ ଅଛି, ଏଠି ଅଛି 5, ଏଠି 5 ଅଛି, ତାହେଲେ ଗୋଟେ 5 ଯିବ। ତାହେଲେ ଦେଖ 2 2 ଏଠି ଗୋଟେ, ଏଠି ଗୋଟେ 2, ତାହେଲେ ଗୋଟେ 2 ଯିବ। ତାହେଲେ ବୁଝିପାରିଲ, 5 ତିରିକି 15 ଦୁଗୁଣେ 30। ତାହେଲେ ଏଇଭଳି ଭାବରେ ମଧ୍ୟ ତୁମେ ବାହାର କଲ, ଏହାର ଗସାକୁ ସରି ଲସାକୁ ମଧ୍ୟ 30 ହେଲା। ତାହେଲେ ପିଲାମାନେ, ତାହେଲେ ତୁମ ପାଇଁ ମଧ୍ୟ ଏଇଟା କାମ, ତୁମେ ଏଇଟାକୁ ନିଜେ ସମାଧାନ କର। କ୍ୱେଶ୍ଚିନ୍ଟା ହେଉଛି କ'ଣ ନା, ବାହାର କର ଲସାକୁ ଅଫ୍ କେତେ ନା 8 10 3, ଆର ଲକ୍ସଟା ଗୋଟା କେତେ ହେବ, ବାହାର କରିକି ତୁମେ ଏବେ ବକ୍ସ ମଧ୍ୟରେ ଲେଖ। ଆରମ୍ଭ କର, ପ୍ରଥମେ ଦେଖ 8ର ସବୁ ଫ୍ୟାକ୍ଟର ବାହାର କରିଦିଅ। 2 ଚଉକୁ 8 ମାନେ ଏଇଟାକୁ କେତେ କରିବା, 2 ଗୁଣନ 2 କରିପାରିବା। ତାପରେ 10, 10କୁ 2 ଏବଂ 5, 3ର କେତେ ଆସିବ, 1, କେବଳ 1 ହିଁ ଆସିବ, 1 ଆଉ ସେ ନିଜେ 3। ଓକେ, ତ ସେଇଭଳି ଭାବରେ ଦେଖ ଏଇଟା କେତେ ଆସୁଛି ଦେଖ। ତାହେଲେ ଯଦି ପଚରାଯାଏ ତୁମର ଲସ୍ ଆଗକୁ, ଲସ୍ ଏଇଟା କେତେ ଆସୁଛି ଦେଖ, ପ୍ରଥମେ ଦେଖ ଏଠି ଗୋଟେ 2 ଅଛି, ଏଠି 2 ଅଛି, ଗୋଟେ କମନ୍ ଆସିଗଲା 2, ଆଉ କିଛି କମନ୍ ନାହିଁ। ତାହେଲେ ଏ ଦୁଇଟା ଯଦି 2 ମଧ୍ୟ ସେୟାର ରହିବ ଏଠି, ତାପରେ ଏଠି 5 5 ହିଁ ରହିବ, ଆଉ କିଛି କମନ୍ ନାହିଁ, 3ଟା 3 ରହିଲା। ତାହେଲେ ଏଟାକୁ ମୁଁ ଗୁଣନ କରିଦିଅ, 2 2 ଗୁଣ 4 ଗୁଣ 8, 8 5 40, 40 3 ହେଲା 120। ତାହେଲେ 8 10 3ର ଏଲ୍ସିଏମ୍ ହେଉଛି କେତେ ନା 120।